ପାଇଁ ଆମେ ଏଇ ଯୋଉ ସଂସାରରେ କଲେ, ଆମେ କେତେ ଭଲ ଭଲ କାମ କରିବା, ବୈରାଗ୍ୟ ଭାବରେ କାମ କରିବା, ଯାହାଦ୍ୱାରା କି ଆମକୁ ମଲାବେଳେ କଷ୍ଟ ହବ ନାହିଁ ଏବଂ ମୃତ୍ୟୁ ପରେ ଆମେ କେମିତି ବଞ୍ଚି ରହିବ। ଆମେ ବହୁତ ମାନ ସମ୍ମାନ କରୁଛୁ, ମତେ ସମସ୍ତେ ମାନ ସମ୍ମାନ କରନ୍ତୁ, ଭଲ ପକାନ୍ତୁ, ଆଜ୍ଞା ଆପଣ କୁହନ୍ତୁ। ମୃତ୍ୟୁ ପରେ ବଞ୍ଚିବାର ଗୋଟେ କଳା ଅଛି ଏବଂ ସେଇଟା କଣ ନା ସେଇଟା ହଉଛି ତମର ଭଲ କର୍ମ। ଜଣେ ସ୍ୱର୍ଗ କି ଗଲା କି ନରକକୁ ଗଲା, ବାବା ପାଖରେ ପଚାରନ୍ତା। ଗୋଟେ ପିଲା ପଚାରିଲା, "ବାବା, ନରକ କେମିତିଆ, ସ୍ୱର୍ଗ କେମିତିଆ, ଆମକୁ କୁହନ୍ତୁ।" ନା, ନରକ ହଉଛି ତୋର ଦୁଃଖ, ସ୍ୱର୍ଗ ହଉଛି ତୋର ସୁଖ। ଏବଂ ସେଇ ଯୋଉ ସୁଖ, ସେ ସୁଖଟା ତୁ କୋଉ ପ୍ରକାର ସୁଖ ପାଇବାକୁ ଚାହୁଁଛୁ? ତୁ ମଦ ପିଇକିରି ସୁଖ ପାଇବୁ କି ଭଜନ କରିକିରି ସୁଖ ପାଇବୁ? ତମେ ସନ୍ଧ୍ୟାବେଳେ ଏଠି 10-50 ବସି ଭଜନ କରୁଛ। ତମରି ଭଳିଆ କିଛି ଲୋକ ମଧ୍ୟ ନାଳବନ୍ଧରେ ବସିକିରି ମଦ ପିଉଛନ୍ତି, ଗଞ୍ଜେଇ ଟାଣିକିରି ସେ ତାଙ୍କର ଆନନ୍ଦରେ ଅଛନ୍ତି। କୋଉ ସୁଖଟା ତମର ଦରକାର? ଇଏ ସୁଖ କଲ, ତମର ମନ ଭଗବାନଙ୍କ ପାଖରେ ରହିଲା, କାହାରି କିଛି କ୍ଷତି ହେଲା ନାହିଁ। କିନ୍ତୁ ଯୋଉମାନେ ନାଳବନ୍ଧରେ ବସିକି ସେଠି ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ତାଙ୍କର ମନ କେମିତିଆ ଚିନ୍ତାଧାରା ହେଲା? କାଲି ପାଇଁ କେମିତି ମଦ ଆଣିବା, କୋଉଠୁ ପଇସା ଆଣିବା, କାହାଠୁ ଚୋରି କରିବା କି କାହାର ଚେନ୍ ସ୍ନାଚିଂ କରିଦବା, ତାଙ୍କ ମନ ସେଥିରେ ରହିଲା। ତେଣୁ କୋଉ କର୍ମଟା କରିବ ଯୋଉଟାକ ତମକୁ ଅମର କରିକି ରଖିବ? ଥରେ ଗୋଟେ ଲୋକ କଣ କରିଛି, ରାତିରେ ଯାଉଛି, ବାଟରେ ଦେଖିଲା ଅନ୍ଧାର ହେଇଗଲା, କଣ କରିବ? ବର୍ଷା ହଉଛି। ସେଠୁ ଜଣଙ୍କ ଘରକୁ ପଶିଗଲା। ସେ ଘରେ ପଶିଗଲା ବେଳକୁ ଦେଖିଲା ବେଳକୁ ସେ ଘର ଜଣେ ବୁଢୀ ଲୋକ, ଗୋଟେ ସନ୍ନ୍ୟାସୀ ଅଛି, ତାର ଗୋଟେ ଚେଲା ଅଛି। ଇଏ କହିଲା, "ବାବା, ଏମିତି ବର୍ଷା ହେଲାଣି ବାହାରେ, ମୁଁ ଟିକେ ରହିବି।" ତାର ରହିଯା। ରହିଗଲା। ଏଇ ସମୟରେ ଗୋଟେ ଶବ ଶୋଭାଯାତ୍ରା ହେଲା। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ଚାଲିଲା। ବାବା କହୁଛି ତା ଚେଲାକୁ, "ଏ ଦେଖିଲୁ ଦେଖିଲୁ, ସେ ଲୋକଟା କୁଆଡେ ସ୍ୱର୍ଗକୁ ଗଲା ନା ନରକକୁ ଗଲା?" ସେଇଠୁ ସେ ଟୋକା ଚେଲା ଦୌଡ଼ିକିରି ବାହାରକୁ ପଳେଇ ଆସିଲା। ସେଇଠୁ ବୁଲାବୁଲି କରିକି ଫେରିଗଲା। ଯାଇକି କହିଲା, "ବାବା, ଏଇଟା ନରକକୁ ଗଲା।" ଇଏ ଯୋଉ ଲୋକଟା ଥିଲା, କହିଲା, ଇଏ କେମିତି ଜାଣିଗଲା? ସେ ତ ଯାଉଛି ମଶାଣିକି ପଢା ହେବା ପାଇଁ, ଇଏ କଣ କହିଲେ ନରକକୁ ଗଲା ଭାରି? ଇଏ ଆଉ କିଛି କହିଲାନି, ଚୁପଚାପ ରହିଲା। ତାର 2-4 ଘଣ୍ଟା ଗଲା, ଆଉ ଗୋଟେ ଶୋଭା ମାନେ ଶବଯାତ୍ରା ଆସିଲା, ରାମ ନାମ ସତ୍ୟ। ସେଠୁ ବାବାଜୀ କହିଲେ, "ଏ କଣ ଦେଖେ, ଇଏ ଯୋଉ ଲୋକଟା ଗଲା, ଏଇଟା ସବୁ ଗଲା ନା ନରକକୁ ଗଲା?" ଟୋକା ଗଲା 10-15 ମିନିଟ୍, ସବୁ ସେ ବୁଲାବୁଲି କରିକି ରହିଲା। କହିଲା, ଏ ପୁରା ସ୍ୱର୍ଗକୁ ଗଲା, ଇଏ ବାବା ସ୍ୱର୍ଗକୁ ଯାଇଛି। ଇଏ ଲୋକ ଆଉ ସମ୍ଭାଳି ପାରିଲେନି। କହିଲା, "ବାବା, ଆପଣ ଯୋଉ ପିଲାକୁ ପଠଉନାହାନ୍ତି, ସେ କଣ ଯାଇ ଦେଖି ଦେଇକିରି ଆଉଛି କହୁଛି ଏଇଟା ନରକକୁ ଗଲା, ଏଇଟା ସ୍ୱର୍ଗକୁ ଗଲା?" ହଁ, ସେ ଜାଣିଛି କିଏ ସ୍ୱର୍ଗକୁ ଗଲା, କିଏ ନରକକୁ ଗଲା। କେମିତି ଗଲା ମତେ ଟିକେ କହିଦେବେ। ସେଇଠୁ ତାକୁ ବାବା କହିଲେ, ତାକୁ ପଚାର, ସେ କାହିଁକି କହିଲା ଏ ଲୋକଟା, ଆପଣ ଲୋକଟା ନରକକୁ ଗଲା ବୋଲି? ସେଠୁ ସେ ଟୋକା କହିଲା, ମୁଁ ଗଲି ଯେ ସେଠି ପଚାରିଲି ସବୁ, ଇଏ ଲୋକ କୋଉଠିକାର, ନାଇଟିଆ ଲୋକ, କେମିତି ଲୋକ ଥିଲା? ଏଇଟା ସେଟା ଦୁର୍ଦ୍ଦାନ୍ତ ଲୋକ ଥିଲା, ଗାଁରେ ଥିଲା, ମରିଯାଇଛି, ଗୋଟେ ଶାନ୍ତି ହେଇଗଲା। ଆଜିକାଲି ଭଲ ହେଲା ତ, ସଂସ୍କାର କରିଦେଇଛନ୍ତି। ବେଳାବେଳି କହିଲେ ଗାଁ ଶାନ୍ତ, ଏରିଆ ଶାନ୍ତ ହେଇଗଲା। ତେଣୁ ଏଇଠୁ ମୁଁ ଜାଣିଲି ଏଇଟା ନରକକୁ ଗଲା, କାରଣ ତାର ମଲା ପରେ ମଧ୍ୟ ଲୋକ ତାକୁ କୁହନ୍ତି, ଏଇଟା ଖରାପ ଲୋକଟା ମରିଯାଇଛି, ବଢିଆ ହେଇଛି, ଏ ଗଲା ପରେ ଗାଁରୁ ତ୍ରାହି ତ୍ରାହି। ତେଣୁ ସେ ନରକକୁ ଗଲା। ଆଉ ସ୍ୱର୍ଗକୁ ଗଲା ଯୋଉଟା ଗଲି, ତାକୁ ପଚାରି ସେ ଲୋକଙ୍କୁ ଯାଇକି, କେମିତିଆ ଲୋକ? ନା, ସେ ଅମୁକ ଗାଁରେ ରହିଛି। ସେ କେମିତିଆ ଥିଲା? ନା, ହଁ, ଭାରି ଦୟାପରାୟଣ ଲୋକଟା ଥିଲା, ସାହାଯ୍ୟ ସହଯୋଗ କରୁଥିଲା, ଭଲ ଲୋକଟା, ଗାଁର ସବୁ ଉନ୍ନତି କରୁଥିଲା, ଅକାଳରେ ପଳେଇଲା। ଆଉ ଏତେ ଶୀଘ୍ର ଯିବ ବୋଲି ଆମେ ଭାବିନଥିଲୁ। ଆଉ ଯୋଉ ଲୋକକୁ ମଲା ପରେ ଲୋକ ଭଲ କହିଲେ ସିଏ ସ୍ୱର୍ଗକୁ ଗଲା, ଯାହାକୁ ଖରାପ କହିଲେ ସେ ନରକକୁ ଗଲା। ଅର୍ଥାତ୍ ଆମ କର୍ମ ହିଁ ଆମକୁ ଭଲ ମନ୍ଦ ସ୍ୱର୍ଗ ନରକ ପଠେଇବ। ଆଜି ପର୍ଯ୍ୟନ୍ତ କେହି ଲୋକ ଦେଖିକିରି ଆସି କହିନାହିଁ, ମୁଁ ଯାଇଥିଲି ନରକକୁ, ଏମିତିଆ ଏମିତିଆ ପାଇଲି। ଆଉ କେହି ଦେଖିକିରି ଆସିନାହାନ୍ତି, ସ୍ୱର୍ଗକୁ ଯାଇଥିଲି, ଏମିତିଆ ସବୁ ଆନନ୍ଦରେ ରହିଲି ବୋଲି। କିନ୍ତୁ ଗରୁଡ଼ ପୁରାଣରେ ଆମର କୁହାଯାଇଛି 84 ପ୍ରକାର ନରକ ଅଛି। କାହିଁକି ଏ କଥା କୁହାଯାଇଛି? କୁହାଯିବାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଭୟଭୀତ ହେଇକିରି ସତ୍ପଥରେ ଚାଲିବେ। ସେ ସମୟର ପରିସ୍ଥିତିକୁ ଦେଖି ଯୋଉ ଗରୁଡ଼ ପୁରାଣ ରଚନା ହେଇଛି, ସେଥିରେ ଯୋଉ ସବୁ ଦିଆଯାଇଛି, 84 ନରକର ବର୍ଣ୍ଣନା କରାଯାଇଛି, ସେଥିରେ ବିଭିନ୍ନ ପ୍ରକାର ଅଛି। ଜଣେ ବାପାକୁ ମାରିଛି, ସେ କେମିତିଆ ଦଣ୍ଡ ପାଇବ? ଜଣେ ଚୋରି କରିଛି, ସେ କେମିତିଆ ଦଣ୍ଡ ପାଇବ? ଜଣେ ମଣିଷ ମାରିଛି, ସେ କେମିତିଆ ଦଣ୍ଡ ପାଇବ? ବିଭିନ୍ନ ପ୍ରକାର ସବୁ ଦିଆଯାଇଛି। ତାର କରିବାର ଉଦ୍ଦେଶ୍ୟ ହେଲା ଯେ ଲୋକମାନେ କେମିତି ଭୟଭୀତ ହେଇ ଗୋଟେ ସତ୍କର୍ମରେ ଲିପ୍ତ ରହିବେ, ଭଲ କାମ।